बाबा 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 ସବୁବେଳେ କଣ ନୋବେଲ ମୁଁ ତମ ସହିତ କଥା ହେବି ନାହିଁ ଛ। अरे माँ छोट छोट कथारे एमिति अभिमान कले चलिबो कह कौन हैला। अच्छा कुह तो बाबा मो पेंटिंग केमती हेचे। अरे वाह बहुत सुंदर हेचे किंतु मु तो किछि बुझी पारलिनी रे माँ। वेरी सिंपल बाबा एडा होचे आकाश एडा होचे जन्म एडा होचे तारा मो मम्मी। अरे वाह देखो ना बाबा मम्मी आज केते सुंदर दिसछि ना। अरे तो मम्मी तो सब बड़े सुंदर मो नक्षत्र कौन माठू कम सुंदर की
ହେଲେ ତୁ ଗୋଟେ କଥା କହିଲୁ, ତୁ ପ୍ରତିଦିନ ଏ ଆକାଶ, ଜହ୍ନ, ତାରା ଏଇମାନଙ୍କର ଚିତ୍ର କାହିଁକି ଆଙ୍କୁଛୁ? ସେ ତାରା ନାହିଁ ବାବା, ସେ ମୋ ମମ୍ମି। ତମେ ହିଁ ତ କହିଥିଲ ସେ ମୋ ମମ୍ମି ବୋଲି। ଆରେ ରେ ରେ, ଭୁଲ ହେଇଗଲା ରେ ମା। ଦେଖ କାନ ଧରୁଛି ହେଲା। ହେଲେ ତୁ ତ କହିଲୁନି ତୁ ପ୍ରତିଦିନ ଏଇ ଆକାଶ, ଜହ୍ନ, ତାରା ଏସବୁର ଚିତ୍ର କାହିଁକି ଆଙ୍କୁଛୁ? ତତେ କ'ଣ ରାତି ଏତେ ଭଲ ଲାଗେ? ଜାଣିଛ ବାବା, ରାତି ମତେ କାହିଁକି ଭଲ ଲାଗେ? ରାତି ହେଲେ ମୋ ମମ୍ମି ମୋ ସାଙ୍ଗେ ତାରା ହେଇକି ମିଶିବାକୁ ଆସେ। ଆଉ ମୁଁ ବି ତ ଦେଖିଛି ତମେ ବି ଲୁଚି ଲୁଚି, ମୁଁ ଯେବେ ନଥିବି ସେବେ ମାମି ସାଙ୍ଗେ କଥା ହେଇଥାଉ। କେବେ କାନ୍ଦିକି, କେବେ ହସିକି। କ'ଣ କଥା ହେଇଥାଉଛ ବାବା? ରେ ପାଗେଳି, ସେ କଥା ଛାଡ଼ ରେ ମାମା। ତୁ କହିଲୁ ତୁ ମତେ ବେଶୀ ଭଲ ପାଉ ନା ତୋ ମମିକି ବେଶୀ ଭଲ ପାଉ? ମାମିକୁ। ସେ ଆମ ପାଖେ ଥିଲା ବେଳକୁ ମତେ ବହୁତ ଗେଲା କରୁଥିଲା। ସେ ମତେ ଖୁଆଇ ଦଉଥିଲା, ଆଚ୍ଛା। ମତେ ବେଣୀ ପକେଇ ଦଉଥିଲା, ମତେ ସ୍କୁଲ ପାଇଁ ରେଡି କରି ଦଉଥିଲା, ମୋ ମନପସନ୍ଦ ଟିଫିନ ବି କରି ଦଉଥିଲା, ଆଉ ମୋ ମୁଣ୍ଡ ଆଉଁସିକି ମତେ ଲରି ଗାଈ ଶୁଆଇ ଦଉଥିଲା। ମାର ମମତା ସ୍ନେହ ପଣତା ଝିଅ ଭାଗ୍ୟ ନାହିଁ ମା ଅମୃତ। ମାର ମମତା ସ୍ନେହ ପଣତା ଝିଅ ଭାଗ୍ୟ ନାହିଁ ମା ଅମୃତ। ଆରେ ତମେ ଦୁଇ ଜଣ ଏଇଠି ଅଛ, ଅଥଚ ମୁଁ ତୁମ ଦୁଇ ଜଣକୁ ଘର ସାରା ଖୋଜି ଆସିଲିଣି। ଆରେ ନକ୍ଷତ୍ର, ତୋର ଔଷଧ ଖାଇବା ସମୟ ହେଇଗଲାଣି ପରା। ଚାଲ ଔଷଧ ଖାଇଦବ। ନାଇଁ ଜେଜେମା, ମୁଁ ସେ ପିତା ପିତା ମେଡିସିନ ସବୁବେଳେ ଖାଇ ପାରିବିନି। ଔଷଧ ନ ଖାଇଲେ ତୋ ଦେହ କେମିତି ଠିକ ହବ? ଚାଲ ଔଷଧ ଖାଇ ଶୋଇପଡ଼ିବୁ। ନାଇଁ ଜେଜେମା, ମୁଁ ଏବେ ଶୋଇବିନି। ତମେ ଯାଇକି ଶୋଇପଡ଼, ମୁଁ ବାବା ପାଖରେ ବସିକି ଟିକେ କଥା ହେବି। ତୁ ପାଖରେ ନ ଶୋଇଲେ ତୋ ଜେଜେମାକୁ କ'ଣ ନିଦ ଆସିବ? ଯା ମା, ସୁନାଟା ଶୋଇପଡ଼େ। ହଉ ଚାଲ ମା। ଅଛଟ ହନା ରେ ମା, ଚାଲ ଶୋଇପଡ଼। ଜେଜେମା ଜାଣିଛ, ମୋ ମମ୍ମି ନା ମତେ ବହୁତ ଭଲ ଭଲ ଲରି ଶୁଣେଇକି ଶୁଆଇ ଦଉଥିଲା। ତମେ ବି ମତେ ଲରି ଶୁଣେଇକି ଶୁଆଇ ଦିଅ ନା। ହଉ ରେ ମା। ଭାଇ ଚଢ଼ି ରେ ବାଇ ଚଢ଼ି, ଭାଇ ଚଢ଼ି ରେ ବାଇ ଚଢ଼ି, ଭାଇ ଚଢ଼ି ରେ ବାଇ ଚଢ଼ି, ଭାଇ
चढ़ी रे बाई चढ़ी तो माँ जाइनी गाई चरी तो माँ जाइनी गाई चरी बाई चढ़ी रे बाई चढ़ी बाई चढ़ी रे बाई चढ़ी बाई चढ़ी रे बाई चढ़ी बाई चढ़ी रे तुमको केमिति कहबी तम बिना आमे एठी केमिति बंचिचु सबुबेले सबुबेले नक्षत्र तुमको झुरुचे जानिच आम नक्षत्र बड़ हो गलानी हेले तमे सिना कोरोना रे आमको छाड़ी चलीगल हेले आमे आज भी आखि बंद कले आखि सामना रे तम सह बीते सुंदर मुहूर्त सबू खेली जाउछंती। सुनार चढ़े उड़ी उड़ी आसी लुह पोछी से तो देई गला खुशी से खुशी नहीं हसे आम जीवन झुमी झुमी तुम साथे नाचे मो मन झुमी झुमी तुम साथे नाचे मो मन अगणारे एमिति फूल फुटिबा चारि आखिर तू एक सपन झुमी झुमी तुम साथे नाचे मो मन झुमी झुमी तुम
ଏଇଠି ବସି ଫଟୋଟାକୁ ଚାହିଁ ରହିଛୁ। ଆରେ କିଛି କହୁନୁ କାହିଁକି? ବାବୁ ବାବୁ ବୋଉ କେତେ ଦିନ ଏମିତି ଆଉ ରାତି ରାତି ଅନିଦ୍ରା ହେଇ ତାକୁ ଝୁରୁଥିବୁ। ଆମ ନକ୍ଷତ୍ର ଡାକ୍ତର କଣ କହିଲେ? ତା କଷ୍ଟ ଆଉ ଦେଖି ହଉନି। କେତେ ବଡ଼ ବଡ଼ ଡାକ୍ତର, ସମସ୍ତଙ୍କର ସେଇ ଗୋଟିଏ କଥା ବୋଉ, ଭଗବାନଙ୍କ ଉପରେ ଭରସା ରଖ। କିଏ କିନ୍ତୁ ଜଣେ ବି ଭରସା ଦଉନାହାନ୍ତି ଆମ ନକ୍ଷତ୍ର ଭଲ ହେଇଯିବ ବୋଲି ବୋଉ। ନକ୍ଷତ୍ର ଗତ ସପ୍ତାହରେ ମୁଁ ଆସିଥିଲି ନା, ଆଜି ପୁଣି କ'ଣ ହେଲା? ସାର୍ ମୁଁ ସନ୍ଧ୍ୟା ଦେଉଥିଲି, ଖେଳୁଥିଲା, ହଠାତ୍ ପଡ଼ିଗଲା। ହଁ, ତାପରେ ତ ଏମିତି ଇନଆକ୍ଟିଭ ହେଇଯାଇଛି। ହଠାତ୍ ଏମିତି ହେଲା? କାହିଁ ଦେଖିବା। ଝିଅ ଟିକେ ଆଖି ଦେଖେଇଲୁ। ଆଚ୍ଛା, ଗତ ସପ୍ତାହରେ ତାକୁ ମୁଁ ଯେଉଁ ମେଡିସିନ ସବୁ ଲେଖି ଦେଇଥିଲି ନିୟମିତ ଖାଉଥିଲା? ହଁ, ନିୟମିତ ଖାଉଥିଲା। ଆଉ ଯେମିତି ଚକ୍କର ଆସି ପଡ଼ିଯିବା, ନାକରୁ ରକ୍ତ ବହିବା, ୟା ବ୍ୟତୀତ ଆଉ କିଛି ସିମ୍ପଟମ୍ସ ନୂଆ ଦେଖିଲେ କି? ନାଇଁ, ଆଉ ସେମିତି କିଛି ନାହିଁ, ଏମିତି ହିଁ ଟାୟାର୍ଡ ଲାଗୁଛି। ଆଉ ଆଜି ତ ଦେଖୁଛନ୍ତି ନାକରୁ ରକ୍ତ ବାହାରୁଛି। ଆଚ୍ଛା, ତାର ପୁରୁଣା ପ୍ରୋଫାଇଲଟା ଟିକେ ମଗାଇଲେ। ବାବୁଲା ନକ୍ଷତ୍ରର ପ୍ରୋଫାଇଲଟା ଆଣିଲ। ହଁ ହଁ ସାର୍, ଦେଖନ୍ତୁ ନକ୍ଷତ୍ରର ପ୍ରୋଫାଇଲ। এই 4টা ରିପୋର୍ଟ ସାଙ୍ଗେ ସାଙ୍ଗେ ଆପଣ କରିବେ। ତାର ବ୍ଲଡ୍ ସାମ୍ପଲ୍ ଏବେ ନେବାକୁ ପଡ଼ିବ। ଆଉ କାଲି ଅବିଳମ୍ବେ ମୋ ପାଖକୁ ନେଇ ଆସିବେ ରିପୋର୍ଟଟା। ହଉ ସାର୍। ଚିନ୍ତା କରିବାର କିଛି ନାହିଁ, ଭଲ ହେଇଯିବ। ଝିଅ ବହୁତ ସାହସୀ ଝିଅ। ଗୁଡ୍। ए बो ऑफिस टाइम हेलाणी जलखिया टिके जल्दी आण आउ सुन से ताको मना कर मो कथा जमा सुनुनी। गिरिनन्दिनि नन्दितमेदिनि विश्वविख्यात
विनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सिद्धिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सिद्धिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते ନକ୍ଷତ୍ର ତତେ କିଛି ହବନି ରେ ସୁନା ଡକ୍ଟର କହିଛନ୍ତି ନା ତୋର କିଛି ହବନି ରେ ସୁନା ବାବା ଜେଜେମା ତମେ ଦି ଜଣ ଛାଡ଼ିକି ମୁଁ ଜମାନି ମତେ
ନକ୍ଷତ୍ର କ'ଣ ହେଇଛି ରେ ମା? ଦେଖ ନା ବାବା, ମାମି ଆଜି କେତେ ଏକା ଏକା ଲାଗୁଛି ନା। ଆଉ କିଛି ଦିନ ମାମା ମୁଁ ବି ତମ ପାଖକୁ ଚାଲି ଆସିବି। ନକ୍ଷତ୍ର ସେଦିନ ତମେ ଡକ୍ଟର ଅଙ୍କଲ ସାଥିରେ କଥା ହେଲା ବେଳେ ମୁଁ ସବୁ ଶୁଣି ଦେଇଛି ବାବା। ଏଠି ଅନେକ ଲୋକ ଅନ୍ୟଙ୍କ ଜୀବନ ବଞ୍ଚାଇବା ପାଇଁ ନିଜର ଅଙ୍ଗ ଦାନ କରିଛନ୍ତି। ଆଚ୍ଛା ବାବା, ମାମି ବି ତା ଅଙ୍ଗ ଦାନ କରିଥିଲା କି ବାବା? ମମି ମୋର ଗୋଟେ ଇଚ୍ଛା ପୁରା କରିବ ନା ବାବା? କ'ଣ ରେ ମା? ମୁଁ ବି ମୋ ଆଖି ଡୋନେଟ୍ କରିବାକୁ ଚାହୁଁଛି ବାବା। ଆଖି? ଏ ଦୁନିଆଟା କେତେ ସୁନ୍ଦର ନା ବାବା। ମୁଁ ଅନ୍ୟର ଦେହରେ ରହି ଏ ସୁନ୍ଦର ଦୁନିଆ ଆଉ ତମକୁ ଦେଖିବାକୁ ଚାହୁଁଛି ବାବା। ଆଉ ମୋ ଦେହର ଯୋଉ ଯୋଉ ଅଙ୍ଗ ଯାହାକୁ ବି ଦରକାର ତାକୁ ଡୋନେଟ୍ କରିଦେବ ନା ବାବା। ମୋ ଏ କଥାଟା ରଖିଦେବ ନା ବାବା, ପ୍ଲିଜ୍ ବାବା, ପ୍ଲିଜ୍। ନକ୍ଷତ୍ର କ'ଣ ସବୁ ଏମିତି ପାଗଳଙ୍କ ପରି କହିଯାଉଛୁ? ମତେ ମତେ କଥା ଦିଅ ବାବା। ତମେ ମୋ ଏ ଇଚ୍ଛା ପୂରଣ କରିବ ନା ବାବା, ପ୍ଲିଜ୍। ଡକ୍ଟର ଅଙ୍କଲ ସହିତ କଥା ହେଇ ମୋ ଦେହର ଯୋଉ ଯୋଉ ଅଙ୍ଗ ଯାହାକୁ ବି ଦରକାର ତାକୁ ଡୋନେଟ୍ କରିଦେବ ନା ବାବା। ଏସବୁ କ'ଣ କହିଯାଉଛୁ ରେ You ମା? are my brave papa. You are my strong papa. ନକ୍ଷତ୍ର କ'ଣ ସବୁ କହିଯାଉଛୁ ରେ ମା? ତମେ ଦିଶୁନ ସବୁବେଳେ ସନ୍ଧ୍ୟାରେ ଆସେ ବାଲକୋନିରେ ବସିଥିବ। ମୁଁ ମାମା ଆସେ ତମ ଦି ଜଣଙ୍କୁ ତାରା ହେଇ ଦେଖିବାକୁ ଆସିବ। ତମ ଦି ଜଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ବାବା, ମା, ଜେଜେମା, ବାବା,
I salute the brave girl. बाई चढ़े रे बाई चढ़े बाई चढ़े रे बाई चढ़े बापा को दुख सागरे भसेई झियो उड़ी गला ताराठे होई झियो उड़ी गला ताराठे ତମେ ଦିଶୁଣା ସବୁବେଳେ ସନ୍ଧ୍ୟାରେ ଆସି ବାଲକୋନିରେ ବସିଥିବ। ମୁଁ ମାମା ଆସି ତମ ଦି ଜଣଙ୍କୁ ତାରା ହେଇ ଦେଖିବାକୁ ଆସିବୁ। दूर दिगलाए शून्य आकाशे मेघ माळे तारा आउ न दिसे मेघ माळे तारा आउ न दिसे मेघ माळे तारा आउ न दिसे